ଆସନ୍ତୁ। ହଁ, ଆମର କାନୁଚରଣ ଦାସ ବୋଲି ତରଭାରୀ ଜଣେ ଅଛନ୍ତି ଲୋକ, ସେ ଆମକୁ ଗୋଟେ ରିପୋର୍ଟ ଆଜି ଦେଲେ ଯେ ତାଙ୍କର ଗୋଟେ ଜାଗାଟେ 10-30 ମିଲ ଜାଗାଟେ ବିକ୍ରି କରିବାର ଥିଲା ରବୀନ୍ଦ୍ର ମିଶ୍ର ବୋଲି ତୁଲୁଣ୍ଡାକୁ, ତେଣୁ ସେ ତାଙ୍କର ସେଲିଡ଼ିଟା ତିଆରି କଲେ ଏବଂ ଗତ 4 ତାରିଖରେ ସେ ଯାଇକି ସବ୍ ରେଜିଷ୍ଟ୍ରାରକୁ ଦେଖା ହେଇକି ରିପୋର୍ଟଟା ଦେଲେ। ସବ୍ ରେଜିଷ୍ଟ୍ରାର କହିଲେ ଯେଉଁ ସୁବ୍ରତ କୁମାର ବେହେରା ଅଛନ୍ତି, ତାଙ୍କୁ ସେ 20,000 ଟଙ୍କା ଲାଞ୍ଚ ଦେଲେ, କହିଲେ ତୁମେ ଟଙ୍କାଟା ଦେଲା ପରେ ତୁମର ରେଜିଷ୍ଟ୍ରେସନ ହେବ ନହେଲେ ହେଇପାରିବନି। ସେ 2-3 ଥର ଯାଇକି ଦେଖା କରିଛନ୍ତି, ସେ ଗୋଟିଏ କଥା କହନ୍ତି ଯେ ତୁମେ 20,000 ଟଙ୍କା ମୋତେ ଲାଞ୍ଚ ଦିଅ, ଯାହା ପରେ କରିବି। ତେଣୁ ଗତକାଲି ବି ସେ ଯାଇଥିଲେ, ସେ ଟଙ୍କା ପୁଣି ମାଗିଲେ, ତୁମେ ଟଙ୍କା ଧରିକି ଆସନ୍ତା କାଲି ଆସିଲେ ମୁଁ ଯାଇକି ତୁମର ଇଏ କରିବି, ରେଜିଷ୍ଟ୍ରେସନ କରିବି। ତେଣୁ ସେ ଆମକୁ ରିପୋର୍ଟ ଦେବାରୁ ସେ ଇଏରେ ଆମର ଗୋଟେ ଟିମ୍ ଗଠନ କରାହେଲା, ଆମର ସରକାରୀ ସାକ୍ଷୀ ଆସିଲେ। ଆଜି ସେ କାନୁଚରଣ ଦାସଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେଲା ବେଳେ ସେ ଧରା ହେଲେ। ଏ ଘଟଣା ଘଟିଲା 8:15 ଆଜି ସନ୍ଧ୍ୟାବେଳେ। ମୋ ନାଁ ହେଉଛି ଦାସ ସେଠୀ, DSP ଭିଜିଲାନ୍ସ ସମ୍ବଲପୁର। ଓକେ ସାର୍, ଆମ ଟିମ୍ରେ କେତେ ଜଣ ଥିଲେ? ଆମ ଟିମ୍ରେ ପ୍ରାୟ 15 ଜଣ ଖଣ୍ଡେ ଥିଲେ। ଏଥିରେ ଇନ୍ସପେକ୍ଟର ଆମର ହେଉଛନ୍ତି ଯେଉଁଟାକି ତୁଷାର କାନ୍ତ ମହାପାତ୍ର, ସେ ହେଉଛନ୍ତି ଇନ୍ସପେକ୍ଟର ଆମର ଇଏ ସୋନପୁରର, ଏବଂ ମାନସୀ ଜେନା ଆମର ଆସିଛନ୍ତି, ସି ବିଲଙ୍ଗୁ ଆସିଛନ୍ତି ସମ୍ବଲପୁରରୁ, ଆମର ସଦାନନ୍ଦ ପାଣି ବି ସେ ବଲାଙ୍ଗୀରରୁ ଆସିଛନ୍ତି, ଏବଂ ଅନ୍ୟ ଷ୍ଟାଫ୍ ମାନେ। ଓକେ ସାର୍।